ନମସ୍କାର ଓଡ଼ିଶା। ଆସନ୍ତୁ ଶୁଣିବା ଆଜିର ପ୍ରୟାସ। ନମି ମା'ର ମୁଣ୍ଡ ଆଜି ସକାଳୁ କାମ କରୁନି, ପୁରା ଗରମ। ସେ ଟୋକା ଆଜି ଆସୁ, ଯାହା ହେଲେ ଗୋଟେ ଫଇସଲା କରିବି। ଏ ବୟସରେ ମୁଁ ନାତି ନାତୁଣୀଙ୍କ ସାଥିରେ ଟିକେ ଖେଳିବାର କଥା, ହେଲେ ଏ ଟୋକା ଲାଗି ମୋତେ ଘର ଯାକର କାମ କରିବାକୁ ପଡ଼ୁଛି। ମୋ ଦୁଃଖ ଆଉ କିଏ ବୁଝିବ? ଝିଅ ନମିତ ବାହାସାହା ହୋଇ ତା ଘର ସଂସାର ଜଞ୍ଜାଳରେ ବ୍ୟସ୍ତ। ଭଗବାନଙ୍କ କୃପାରୁ ଗୁଣର ବୋହୂଟିଏ ବି ମିଳିଥିଲା। ଆମ ଶାଶୁ ବୋହୂର ଯୋଡ଼ି ମା ଝିଅର ଯୋଡ଼ି ଭଳି ମନେ ହୁଏ। ପୁଅ ତ କାମରେ ସର୍ବଦା ବାହାରେ, ହେଲେ ବୋହୂ ଆଉ ନାତି ନାତୁଣୀ ନମି ମା'ର ସଂସାରକୁ ହସ ଖୁସିରେ ଭରି ଦେଇଥିଲେ। କିନ୍ତୁ କାହାର କାଳ ଆଖି ପଡ଼ିଲା ଯେ ହଠାତ୍ ଗୋଟିଏ ଦିନ ବୋହୂ ତାର 8 ବର୍ଷର ଝିଅ ଆଉ 1.5 ବର୍ଷର ପୁଅକୁ ନମି ମା'ର କୋଳରେ ଛାଡ଼ି ଆରପାରିକୁ ଚାଲିଗଲା। ହସ ଖୁସିର ସଂସାର ଏକାବାରକେ ଭାଙ୍ଗି ଚୁରମାର ହୋଇଯାଇଥିଲା। ପାଦ ତଳୁ ମାଟି ଖସି ଯାଇଥିଲା। ଆତ୍ମଘାତୀ ଚିତ୍କାର ଆଉ ରୋଦନ ଭିତରେ ଯାହାକୁ ସାଥିରେ ନ ଧରିଲେ ଭାତ ଖାଇ ହେଉନଥିଲା, ତାକୁ ମଶାଣି ଭୂମିକୁ ମେଲାଣି ଦେବାକୁ ପଡ଼ିଥିଲା। ନମି ମା ଯାହା ଛେଚି ବାଡ଼େଇ ହୋଇ କାନ୍ଦିଥିଲା, ସେହିଦିନ କାନ୍ଦିଥିଲା। ତା ପରଠାରୁ ଆଖି ଲୁହକୁ ତାକୁ ପିଇବାକୁ ହିଁ ପଡ଼ିଥିଲା। ପୁଅ ଗୌରା ଆଜି ଯାଏଁ ବି ଏ ଦୁଃଖରୁ ବାହାରି ପାରିନି। ମା ଛେଉଣ୍ଡ ପିଲାଙ୍କ କଥା ବୁଝିବା ତ ଦୂର କଥା, ସେ ନିଜ ଶରୀରକୁ ଭୁଲିଗଲାଣି। କେଡ଼େ ବଡ଼ ଶରୀର ହୋଇଥିଲା, ଏବେ ଆଉ ଦେହରେ ଆସ୍ତି ନାହିଁ। କି ଖିଆ କି ପିଆ, ନୁଖୁରା ମୁଣ୍ଡ କେଶରେ ଭାରି ଲୁଖା ହୀନସ୍ତା ଭଳି ଜଣାପଡ଼ୁଛି। ସବୁବେଳେ ନିଜକୁ କାମ ଭିତରେ ବୁଡ଼ାଇ ରଖୁଛି। ସପ୍ତାହକୁ ଥରେ ରବିବାରରେ ଘରକୁ ଆସେ। ଏ ପରିସ୍ଥିତିରେ ନମି ମା ପିଲାଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ବୁଝନ୍ତି। ଜଞ୍ଜାଳ ଭିତରେ ବୋହୂ ମରିବାର ଦୁଃଖ ବି କରିବା ପାଇଁ ସମୟ ନାହିଁ। ମନବଳରେ ଖାଲି ସବୁ କାମ ଗୋଟେ କରିବାର ହେଉଛି। କିନ୍ତୁ ଏ ବୃଦ୍ଧା ଶରୀର କ'ଣ କାମଭାର ସହିପାରୁଛି? ନାତି ଟୋକା ଲାଗି ରାତି ଉଜାଗର, ଆଉ ସକାଳୁ ନାତୁଣୀ ବି ଯିବ ପାଠ ପଢ଼ି। ଏକୁଟିଆ ଘରର କାମଭାର ସେ ଆଉ ନେଇ ପାରୁନାହାନ୍ତି। କ୍ଳାନ୍ତ ଶରୀର ଆଉ ଭାରାକ୍ରାନ୍ତ ହୃଦୟର ଦୁଃଖ ବି କାହାରିକୁ କହିବାକୁ ଏଡ଼େ ବଡ଼ ଘରେ କେହି ନାହାନ୍ତି। ନାତି ଟୋକା ଆଉ ନାତୁଣୀର ନିରୀହ କୋମଳ ମୁହଁ ଦେଖି କୋହ ଆସିଯାଏ, ହେଲେ ମନ ଖୋଲି ଚାହିଁଲେ ବି ଟିକେ କାନ୍ଦି ପାରନ୍ତି ନାହିଁ। ପିଲା ମୋର ଡରିଯିବେ। ଆଖି ଲୁହ ଆଖିରେ ମାରି ସେ ବାସ୍ ନିଜର କର୍ତ୍ତବ୍ୟ କରି ଚାଲିଛନ୍ତି। ଗୌରାକୁ ଅନେକ ଥର ଦ୍ୱିତୀୟ ବିବାହ ପାଇଁ ନମି ମା କହିଛନ୍ତି, କିନ୍ତୁ ଗୌରା ରାଜି ନୁହେଁ। ବନିତା ମୋର ବୋହୂ ନୁହେଁ ତ ଝିଅ ଥିଲା। ତୁ ତ ସବୁବେଳେ ବାହାରେ। ମୋ ବୃଦ୍ଧା ଅବସ୍ଥାର ସାହାରା ସିଏ ହିଁ ଥିଲା। ତା ପାଖରେ ନିଜକୁ ମୁଁ ବହୁ ନିରାପଦ ମନେ କରୁଥିଲି। ମୋ ଦେହ ପା ସବୁ ସିଏ ହିଁ ବୁଝୁଥିଲା। ବାପ ଘରକୁ ଗଲେ ସେ 4-8 ଦିନ ମୋତେ 4 ବର୍ଷ ଭଳି ମନେ ହେଉଥିଲା। ହେଲେ ତାକୁ ଛାଡ଼ି ଆଜି ମୁଁ ବି ଭାତ ଖାଇ ବଞ୍ଚୁଛି। ତତେ ବି ବନିତାର ସ୍ମୃତିକୁ ଛାତିରେ ଧରି ଆଗକୁ ବଢ଼ିବାକୁ ପଡ଼ିବ। ଆଗକୁ ବଢ଼ିବା ମାନେ କ'ଣ? ସେଇ ଗୋଟିଏ ହିଁ କଥା, ପୁନଃ ବିବାହ। ହେଲେ ଗୌରା କେବେ ବି ଶୁଣେନି। ଆଜି ରବିବାର, ଗୌରା ଘରକୁ ଆସିଛି। ଖିଆପିଆ ପରେ ନମିମା ପୁଣି ଦ୍ୱିତୀୟ ବାହାଘର କଥା ଉଠାଇଥିଲା। ଗୌରା ବିରକ୍ତ ଭରା କଣ୍ଠରେ କହିଥିଲା, ବୋଉ, ମୋତେ ତୁ ଆଉ ସେ ବାହାଘର କଥା କହିବୁନି। ତା ଛଡ଼ା କ'ଣ ନିଶ୍ଚିତ ଅଛି ଯେ ଆଉ ଯିଏ ଆସିବ ସେ ବନିତାର ଜାଗା ନେଇପାରିବ, ମୋ ପିଲାଙ୍କୁ ଛାତିରେ ଲଗାଇ ନିଜର କରିବ? ନମି ମା କହିଲା, ତୁ ସେ କଥା ମୋ ଉପରେ ଛାଡ଼ିଦେ। ମୁଁ ଗୋଟିଏ ଭଲ ଝିଅକୁ ଜାଣିଛି। ସେ ବୋହୂ ହୋଇ ଆସିଲେ ଆମ ସମସ୍ତଙ୍କୁ ଆପଣାଇ ନିଜର କରି ଚଳିବ। ଗୌରା କିଏ ସେ ବୋଲି ଜାଣିବାକୁ ଚାହିଁଥିଲା। ସେ ହେଉଛି ବନିତାର ସାଙ୍ଗ ସଞ୍ଜୁ। ଆମ ଘରକୁ ବି 2 ଥର ଆସିଛି। ଭଲ ଝିଅଟିଏ। ବାପା ମାଆଙ୍କର ଧନ ନାହିଁ ବୋଲି ଆଜି ଯାଏଁ ବାହାଘର ହୋଇପାରିନି। ତୁ ହଁ ଭରିଲେ ମୁଁ କଥା ଆଗକୁ ବଢ଼ାଇବି। ମୋ କଥା ଟିକେ ବୁଝେ ମୋ ଧନ। ମୁଁ ବା ଆଉ କେତେ ଦିନ ବଞ୍ଚିବି? ମୁଁ ଗଲା ପରେ କ'ଣ ହେବ ମୋ ପିଲାଙ୍କର? ଭାତ ଗଣ୍ଡେ ଖାଇବାକୁ ପାଇବେନି। ଆଉ ଗୋଟିଏ କଥା, ମୋ ରୁଗ୍ଣ ଶରୀର ଆଉ କାମ କରିପାରୁନି। ଗୌରା ଆଜି ମା କଥାରେ ହଁ କରିନଥିଲେ ବି ନାହିଁ ବି କରିନଥିଲା। ଏବେ ବନିତାର ସାଙ୍ଗ ସଞ୍ଜୁ ନମି ମା'ର ବୋହୂ ହୋଇ ଘରକୁ ଆସିଥିଲା। ସଞ୍ଜୁ ଆଉ ଗୌରା କିନ୍ତୁ ପରସ୍ପରଠାରୁ ଟିକେ ଆଡ଼ଛାଡ଼ ହୋଇ ଚଳନ୍ତି। ସଞ୍ଜୁ ପାଇଁ ଗୌରା ତାର ସାଙ୍ଗର ସ୍ୱାମୀ, ଆଉ ଗୌରା ପାଇଁ ସଞ୍ଜୁ ହେଉଛି ବନିତାର ସାଙ୍ଗ। ତେଣୁ 2 ଜଣଙ୍କର ଏ ସମ୍ପର୍କ ଟିକେ ଅଡ଼ୁଆ ଅଡ଼ୁଆ ମନେ ହୁଏ। ସଞ୍ଜୁ କିନ୍ତୁ ଆସିଲା ପରଠାରୁ ଘରର ସବୁ ଦାୟିତ୍ୱ ତୁଲାଉଛି। ତା ଲାଗି ଘରେ କାହାରିକୁ କିଛି ଅସୁବିଧା ନ ହେଉ
ତେଣୁ ସକାଳୁ ରାତି ପର୍ଯ୍ୟନ୍ତ କିଛି ନା କିଛି କାମରେ ନିଜକୁ ବ୍ୟସ୍ତ ରଖିଥାଏ। ପିଲା 2 ଜଣଙ୍କୁ ଦରକାର ଠାରୁ ବି ଅଧିକ ସେବା ଯତ୍ନ କରିଥାଏ। 8 ବର୍ଷର ଝିଅଟିର ଅଳି ଅର୍ଦ୍ଦଳିକୁ ସବୁ ସହିନିଏ। ଝିଅର ଅଯଥା ଜିଦ୍ ଆଗରେ ସର୍ବଦା ମୁଣ୍ଡ ପାତିଦିଏ। ବାହାଘର 6 ମାସ ହୋଇଗଲାଣି। ସଞ୍ଜୁ ଘରେ ଗୋଟିଏ କାଠ କଣ୍ଢେଇଟିଏ ଭଳି ଚଳୁଛି। ବିନା କିଛି ପ୍ରତିକ୍ରିୟାରେ ସମସ୍ତଙ୍କ ପାଇଁ କାମ କରି ଚାଲିଛି। ଯେପରି ଘରକୁ ବୋହୂ ହୋଇ ଆସିଛି କେବଳ ସମସ୍ତିଙ୍କର ଇଚ୍ଛା ପୂରଣ ପାଇଁ, ସମସ୍ତଙ୍କୁ ଖୁସି କରିବା ପାଇଁ ଅହରହ କାମ କରି ଚାଲିଛି। ନମି ମା ଦିନେ ବୋହୂ ସଞ୍ଜୁକୁ ଭଲ ହଳଦୀ ରଙ୍ଗର ଶାଢ଼ୀ ଖଣ୍ଡିଏ ପିନ୍ଧିବାକୁ ଦେଇ କହିଲେ, ତୁ ଏ ପରିବାରର ପସନ୍ଦ ନାପସନ୍ଦ ଧୀରେ ଧୀରେ ସବୁ ଜାଣିଲୁ, କିନ୍ତୁ ଆଜି ଯାଏଁ ଆମେ ତୋର ପସନ୍ଦ ନାପସନ୍ଦ କିଛି ଜାଣିପାରିଲୁ ନାହିଁ। ଏ ଘର ଆମ ସମସ୍ତଙ୍କର। ଏ ଘରେ ତୋର କର୍ତ୍ତବ୍ୟ ଯେତିକି ଅଛି, ଆମ ପାଖରେ ତୋର ଅଧିକାର ବି ସେତିକି ଅଛି। ମୁଁ ଦେଖୁଛି ସମାଜର ଡରରେ ତୁ ଆସିବା ଦିନଠାରୁ ଖାଲି କର୍ତ୍ତବ୍ୟ କରିବା ନାଁରେ ନିଜକୁ ଭୁଲି ଖଟିବାରେ ଲାଗିଛୁ। ଦିନରାତି ଖାଲି ଆମରି ସେବା କରୁଛୁ। ଏବେ କିନ୍ତୁ ସେମିତି ହେବାକୁ ମୁଁ ଦେବି ନାହିଁ। ତୋ ସ୍ୱାମୀ ଆଉ ପୁଅ ଝିଅ ଉପରେ ତୋର ଅଧିକାରକୁ ତୋତେ ଜାଣିବାକୁ ହିଁ ପଡ଼ିବ। ଗୌରା ରାତିରେ ଘରକୁ ଠିକ୍ ସମୟରେ ଫେରିବାର ଦାୟିତ୍ୱ ବି ତୋର। ଝିଅ 8 ବର୍ଷର, ତାର ଏଇଟା ଶିଖିବାର ବୟସ। ତାକୁ ତାର ଭୁଲ ସୁଧାରି ଉଚିତ କଥା ତୁ ହିଁ ଶିଖାଇବୁ। ଦୁନିଆ ତୋତେ ସାବତ ମାର ନାଁ ଦେବା ଡରରେ ତୁ ତୋର ମାର କର୍ତ୍ତବ୍ୟରେ ହେଳା କରେନା। ଝିଅର ଦୁଷ୍ଟାମିକୁ ବାରଣ କରିବା ଉଚିତ। ଏ ବାରଣକୁ ଯଦି ଦୁନିଆ ସାବତ ମାର ନାଁ ଦିଏ, ତାହା ହେଲେ ଦେଉ। ମୁଁ ତ ପାଚିଲା ଆମ୍ବ, କେତେବେଳେ ବି ଝଡ଼ି ପଡ଼ିବି। ତୋତେ ହିଁ ଦୃଢ଼ ମନା ହୋଇ ଏ ଘର ଆଉ ପିଲାଙ୍କର ଭବିଷ୍ୟତ ଗଢ଼ିବାକୁ ହିଁ ପଡ଼ିବ। ଆଜି ପ୍ରଥମ ଥର ପାଇଁ ନମିମା ସଞ୍ଜୁ ମୁହଁରେ ହସ ଟିକେ ଦେଖିଥିଲା। ଆଉ ଗୌରା ବି ଏବେ ଘରକୁ ଠିକ୍ ସମୟରେ ଆସିଯାଉଛି। ପ୍ରୟାସଟିକୁ ଏଇଠି ବିରାମ ଦେଇ ଆଉ ଗୋଟିଏ ପ୍ରୟାସର ପ୍ରତିଶ୍ରୁତିରେ ରହୁଛି। ଆଉ ଏଇଠି କହି ରଖିବି ଯେ ଚ୍ୟାନେଲଟିକୁ ଆଗକୁ ବଢ଼ିବାରେ ଆପଣଙ୍କର ସାହାଯ୍ୟ ମୁଁ ନିହାତି ଭାବରେ ଦରକାର କରୁଛି। ନମସ୍କାର।